ତେବେ ପୁରୀ ଲୋକନାଥ ଛପନ ଛକରେ ବାରହାର ଉପଦ୍ରବ ଲାଗିଛି। ତେବେ ନାଳ ଭିତରେ ପଶିଗଲା ବାରହା। ଜଙ୍ଗଲ ବିଭାଗ ପକ୍ଷରୁ ବାରହାକୁ ଧରିବାକୁ ଉଦ୍ୟମ ଜାରି ରହିଛି। ତେବେ ବାରହା ଆକ୍ରମଣରେ 6 ଜଣ ଆହତ ହୋଇଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯାହା ଲୋକନାଥ ଛପନ ଛକରେ ଜଙ୍ଗଲୀ ବାରାର ଉପଦ୍ରବ, ଏଥିରେ ଯାହା ଗତକାଲି 6 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି, ତେବେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ବିଭାଗ ପକ୍ଷରୁ ବାରା ଧରିବାକୁ ସଫଳ ହୋଇଛନ୍ତି କି ଜଙ୍ଗଲ ବିଭାଗ? ନିଶ୍ଚିତ ଭାବେ ସ୍ୱପ୍ନା, ଆପଣ ଜାଣିଛନ୍ତି ଗତକାଲି ପୁରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯୋଉ ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳ ରହିଛି, ସେ ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳରେ ଭୋର 3ଟାରୁ 4ଟା ସମୟରେ ଏକ ଜଙ୍ଗଲୀ ବନ୍ୟଜନ୍ତୁ, ଯାହାକୁ ଆମେ ବାରହା ବୋଲି ବି କହିପାରିବା, କାରଣ ସିସିଟିଭିରେ ମଧ୍ୟ ସିଧାସଳଖ ଭିଜୁଆଲ ରହିଛି, ସିଧାସଳଖ ସେ ବାରହା ବୋଲି ମଧ୍ୟ ପ୍ରମାଣ ହୋଇଛି। ସେ ବାରହାଟି ଆମେ କହିପାରିବା ଯେ ସଫେଇ କର୍ମଚାରୀ ରହିଛନ୍ତି, 2 ଜଣ ସଫେଇ କର୍ମଚାରୀଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରିଥିଲା ଏବଂ ଝୁଣିକିରି ମଧ୍ୟ ସେମାନଙ୍କର ଶରୀରକୁ ସମ୍ପୂର୍ଣ୍ଣ ରୂପେ କ୍ଷତବିକ୍ଷତ କରିଥିଲା ଏବଂ ତା ସହିତ ଆଉ 4 ଜଣ ଲୋକ ଯୋଉମାନେ ମଣ୍ଡି ମାର୍କେଟ ଯାଉଥିଲେ ସେମାନଙ୍କୁ ଗୁରୁତର ଆହତ କରିଥିଲା। ତେବେ ଆଜି ସେହି ବାରାଟି ଆମେ କହିପାରିବା ଲୋକନାଥ ରୋଡର 56 ଛକଟି ମଧ୍ୟ 56 ଛକଟିକୁ ଯାଇଥିଲା ଏବଂ ଯେତେବେଳେ ଭୋର ସମୟରେ ଲୋକମାନେ ଏହାକୁ ଦେଖିଥିଲେ, ଲୋକମାନେ ହୋ ହାଲ୍ଲା କରିବାରୁ ବାରାହାଟି ଜୀବନ ବଞ୍ଚାଇବାକୁ ଯାଇ ଗୋଟେ ନଳା ଭିତରେ ପଶିଯାଇଥିଲା। ତାପରେ ଲୋକମାନେ ବନ ବିଭାଗକୁ ଫୋନ କରିଥିଲେ, ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ତେବେ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ପ୍ରାୟତଃ 2 ଜଣ ମିଳିତ ଉଦ୍ୟମ କରିଥିଲେ କିଭଳି ଭାବେ ବାରାହାଟିକୁ କାବୁ କରାଯିବ। ପ୍ରାୟତଃ 1.5 ଘଣ୍ଟାରୁ 2 ଘଣ୍ଟା ତାକୁ ରେସ୍କ୍ୟୁ କରିଥିଲେ ଏବଂ ସେ ନଳା ଭିତରେ ମଧ୍ୟ ସିଧାସଳଖ ତାକୁ ଉଦ୍ଧାର କରିଥିଲେ। ତ ନିହାତି ଭାବରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି, କାରଣ ବାରହା ଆତଙ୍କ ଆମେ ପୁରୀ ସହରରେ କେବେ ମଧ୍ୟ ଶୁଣିନଥିଲୁ କି ଦେଖିନଥିଲୁ, କିନ୍ତୁ ଗତକାଲିର ଯାହା ଘଟଣା ଥିଲା ସେଇ ଘଟଣାକୁ ଯଦି ଆମେ ଦେଖିବା ତ ନିଶ୍ଚିତ ଭାବେ ବାରହାଟି ଅତି ଉଗ୍ର ରୂପ ଧାରଣ କରିଥିଲା ଏବଂ 6 ଜଣଙ୍କୁ ଗୁରୁତର ଆହତ କରିଥିଲା। ତେବେ ନିହାତି ଭାବରେ ଆଜି ବନ ବିଭାଗ ଉଦ୍ୟମ ସଫଳ ହୋଇଛି ଏବଂ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ଉଭୟ ପ୍ରୟାସ କରିକି ବାରହାଟିକୁ କାବୁ କରିଛନ୍ତି। ତେବେ ନିଶ୍ଚିତ ଭାବରେ ସେ ବାରା ଆମେ କହିପାରିବା କି କହିପାରିବା ନାହିଁ, ସେ ବାରହାଟି ଗତକାଲିର ବାରହା ଥିଲା କି ଆଜି ଆଉ ଗୋଟେ ବାରହା ଆସିଛି ତାକୁ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା ବୋଲି ଆମେ ସ୍ୱପ୍ନ, କାରଣ ଲୋକମାନେ ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଥିଲେ, ଯେଉଁଭଳି ଭାବେ 6 ଜଣ ଗୁରୁତର ଆହତ ହେଲେ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବଡ କଥା ହେଉଛି ଆଜି ବନ ବିଭାଗ ଉକ୍ତ ବାରହାଟିକୁ ଧରିବାକୁ ସଫଳ ହୋଇଛି ଗୋଟେ ପ୍ରକାର ଏବଂ ଦୀର୍ଘ ଘଣ୍ଟାର ଅପରେସନ ପରେ ବାରହାଟିକୁ ନଳା ଭିତରୁ କାବୁ କରିଛି ବନ ବିଭାଗ। ନିଶ୍ଚିତ ଭାବେ ଆଲୋକ, ଆପଣ ଯେଭଳି ସୂଚନା ଦେଉଥିଲେ ପୁରୀରେ ବାରହା ପ୍ରବେଶ କରିବା ଏବଂ ଆକ୍ରମଣ କରିବା ବୋଧହୁଏ ଏହା ପ୍ରଥମ ଥର ହୋଇଛି। ତେବେ ଆଲୋକ ଜାଣିବାକୁ ଚାହିଁବା ଗତକାଲି ଭିତରେ ଯାହା 6 ଜଣଙ୍କୁ ଆକ୍ରମଣ କରିଛି, ତେବେ ଅଧିକ ଗୁରୁତର ସଂଖ୍ୟାଙ୍କ ବଢ଼ିଛି ଏବଂ ଜାଣିବାକୁ ଚାହିଁବା ବନ ବିଭାଗ ବାରହାକୁ କାବୁ କରିଲା ପରେ ତାହାକୁ କେଉଁଠାରେ ଛାଡ଼ିଛି? ଦେଖନ୍ତୁ, ଯଦି ଆମେ ଗତକାଲିର ଘଟଣା ଦେଖିବା ତାହେଲେ ଯୋଉ 2 ଜଣ ସଫେଇ କର୍ମଚାରୀ ରହିଥିଲେ ଯେଉଁମାନେ ପୁରୀ ସହରକୁ ସଫା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ସେମାନଙ୍କୁ ଆମେ ସିଧାସଳଖ କରୋନା ଯୋଦ୍ଧା ବୋଲି ମଧ୍ୟ କହିପାରିବା, ସେମାନଙ୍କୁ କାଲି ଯେତେବେଳେ ସଫେଇ କରୁଥିଲେ ସେମାନଙ୍କୁ ଗୁରୁତର ଭାବେ ଆକ୍ରମଣ କରିଥିଲା ଏବଂ ତା ସହିତ ଆଉ 4 ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଯେତେବେଳେ 6 ଜଣ ଯାକ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, ଆଜି ସକାଳୁ ବାରହାଟି ଆମେ କହିପାରିବା ଲୋକନାଥ ରୋଡର 56 ଛକଟିକି ଆସିଥିଲା ଏବଂ 56 ଛକଟି ନିକଟକୁ ଯେତେବେଳେ ପ୍ରବେଶ କରିଥିଲା ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଲୋକମାନେ ଯେତେବେଳେ ହୋହାଲ୍ଲା କରିଥିଲେ ବାରହାଟି ସିଧାସଳଖ ନଳା ଭିତରେ ପଶିଯାଇଥିଲା। କିନ୍ତୁ ବାରହାଟିକୁ ସମ୍ପୂର୍ଣ୍ଣ ରୂପେ ବନ ବିଭାଗ କାବୁ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ବାରହାଟିକୁ ନେଇ କୋଉଠି ଛଡ଼ାଯିବ, ତାକୁ ଜଙ୍ଗଲ ବିଭାଗରେ ଛଡ଼ାଯିବ କି ଅନ୍ୟ କେଉଁ ଜାଗାରେ ଛଡ଼ାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ କହିପାରିବା ବନ ବିଭାଗ ଏବଂ ଅଗ୍ନିଶମ ମିଳିତ ଉଦ୍ୟମରେ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ରେସ୍କ୍ୟୁ ଅପରେସନ ଜାରି ରହିଥିଲା ଏବଂ ଗୋଟେ ପ୍ରକାର ସଫଳତା ମଧ୍ୟ ମିଳିଛି କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଭାବେ ପୁରୀ ଲୋକନାଥ ଛପନ ଛକରେ ଜଙ୍ଗଲୀ ବାରା ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି ଏବଂ ବନ ବିଭାଗର ଦୀର୍ଘ 1.5 ଘଣ୍ଟା ପ୍ରୟାସ ପରେ ବାରହାକୁ କାବୁ କରାଯାଇଥିବା ମଧ୍ୟ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।